ଆପଣ ତ ଅନେକ ଜନ୍ମଦିନ ପାଳନ କରିଥିବେ କିନ୍ତୁ ଆଖିରେ ଗାମୁଛା ବାନ୍ଧି କେବେ ଜନ୍ମଦିନ ପାଳନ କରିଛନ୍ତି କି? ଆଜି ବ୍ଲଗଟି ଷ୍ଟାର୍ଟ କରିଦେଲି ସାଙ୍ଗମାନେ କୋଚିଂରୁ। କୋଚିଂ ତ ସରିଯାଇଥିଲା କିନ୍ତୁ ବର୍ଷା ପାଇଁ ଆମେ ରୁମକୁ ଯାଇପାରୁନଥିଲୁ। ସାଙ୍ଗମାନେ ଠିଆ ହେଇକି ଭାବୁଥିଲେ କେମିତି ଆଜି ଆମେ ଘରକୁ ଯିବୁ। ବର୍ଷା ପ୍ରାୟ 1 ଘଣ୍ଟା ହେଲାଣି ବନ୍ଦ ହେବାର ନାଁ ଧରୁନାହିଁ। ଏତେ ଘଣ୍ଟା ରହିଲା ପରେ ଟିପିରି ଟିପିରି ବର୍ଷାରେ ମୁଁ ପଳେଇ ଆସିଲି। ବର୍ଷା ହେଲା ଗୋଟେ ଦୃଷ୍ଟିରୁ ଭଲ, କାରଣ ଯୋଉ ଖରା ହଉଥିଲା ଗୁଳିଗୁଳି ହଉଥିଲା ମା, ଏଇ ପାଗରେ ବେଡରେ ବସୁ ବସୁ କେତେବେଳେ ଯେ ନିଦ ଆସିଯାଏ ଜାଣି ହୁଏ ନାହିଁ। ମତେ ବି ଏଇ ପାଗର ଫାଇଦା ଉଠେଇବାର ଅଛି, ସେଥିପାଇଁ ମୁଁ ଶୋଇ ପଇଲି। ଶୋଇବାର ଘଣ୍ଟାଟେ ହୋଇନି ମତେ ସମସ୍ତେ ଉଠେଇ ଦେଲେ, କାଳେ ମୁଁ ଆଜି ଶୁଣିବା ପାଇଲି ସିନିୟର ଭାଇଙ୍କର ବାର୍ଥଡେ ଥିଲା। ମୁଁ ଯେତେବେଳେ ଯାଇ ଆକୁ ଉଠେଇଲି ଆର ରିଆକ୍ସନ କିଛି ଏମିତି ଥିଲା। ପ୍ରଥମେ ତ ଭାଇଙ୍କ ଆଖିରେ ଗାମୁଛା ବନ୍ଧା ଯାଇ ତାଙ୍କୁ ଆଣିକି ଏକ ଜାଗାରେ ଠିଆ କରାଗଲା। ମୁଁ ବି ଜାଣିନଥିଲି ଆଗକୁ କଣ ହେବାକୁ ଯାଉଛି। ଛୁଆଙ୍କର ଏକ୍ସପ୍ରେସନ ଦେଖି ମତେ ଲାଗୁଛି ଆଜି କିଛି ୟୁନିକ୍ କରିବେ। ଶେଷରେ ସମୟ ଆସିଗଲା ସେଲିବ୍ରେଟକୁ ରିଭିଲ୍ କରିବାର। ଶେଷରେ ଭାଇକୁ ଆମର ଏକ ସୁନ୍ଦର ଯୁବତୀର ରୂପ ଦିଆଗଲା, ଯୋଉ ରୂପ ପାଇଁ ସେ ବହୁତ ଖୁସି ଥିଲେ। ମଜାମସ୍ତିକୁ ଛାଡ଼, ଏବେ ମେନ୍ ଟପିକ୍ ଆସିବା, ମାନେ କେକ୍ କୁ ମର୍ଡର କରିବା। ଏଇ ମଜାମସ୍ତି ଭିତରେ ଭିଡ଼ିଓଟିକୁ ଶେଷ କରିବା। ଜୟ ଜଗନ୍ନାଥ।